କର୍ମଣ୍ୟେବାଧିକାରସ୍ତେ, କର୍ମ ହିଁ ଧର୍ମ, ବାଣୀ, କୋର୍ ଟିଚିଂ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଅର୍ଥାତ୍, ତୁମର ଅଧିକାର କେବଳ କର୍ମ କରିବାରେ ଅଛି, ଫଳାଫଳରେ ନାହିଁ। ଉଦାହରଣ, Example, ମନେକରନ୍ତୁ ଆପଣ ଏକ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଛନ୍ତି। କୃଷ୍ଣଙ୍କ ବାଣୀ ଅନୁଯାୟୀ, ଆପଣଙ୍କର କେବଳ କଠିନ ପରିଶ୍ରମ କରି ପଢ଼ିବା, କର୍ମ ଉପରେ ହିଁ ନିୟନ୍ତ୍ରଣ ଅଛି। ଆପଣଙ୍କ ନିୟନ୍ତ୍ରଣରେ ଯାହା ନାହିଁ, ପରୀକ୍ଷାର ଫଳାଫଳ, ଫଳ, ପ୍ରଶ୍ନ କେତେ କଠିନ ହେବ କିମ୍ବା ଅନ୍ୟମାନେ କିପରି କରିବେ। ଶିକ୍ଷା, ଆପଣ ଯଦି ଫଳାଫଳ, ଫାଷ୍ଟ ହେବି କି ନାହିଁ, ବିଷୟରେ ଚିନ୍ତା କରି ସମୟ ନଷ୍ଟ ନକରି କେବଳ ପଢ଼ିବାରେ ମନ ଦେବେ, ତେବେ ଆପଣ ଶ୍ରେଷ୍ଠ କର୍ମ କରିପାରିବେ। 2। ପରିବର୍ତ୍ତନ ହିଁ ସଂସାରର ନିୟମ, ବାଣୀ, କୋର୍ ଟିଚିଂ, ପରିବର୍ତ୍ତନ ହିଁ ସଂସାରର ନିୟମ। ଏକ ମୁହୂର୍ତ୍ତରେ ତୁମେ କୋଟି କୋଟି ଟଙ୍କାର ମାଲିକ ହୋଇପାର, ପର ମୁହୂର୍ତ୍ତରେ ତୁମେ ଭିକାରୀ ହୋଇପାର। ଉଦାହରଣ, ଏକ୍ଜାମ୍ପଲ୍, ମନେକରନ୍ତୁ ଆପଣଙ୍କୁ ଚାକିରିରେ କ୍ଷତି, ଜବ୍ ଲସ୍, ହେଲା। ମଣିଷର ପ୍ରତିକ୍ରିୟା, ଦୁଃଖ କରିବା, ନିରାଶ ହେବା ଏବଂ ପରିବର୍ତ୍ତନକୁ ଗ୍ରହଣ ନକରିବା। କୃଷ୍ଣଙ୍କ ବାଣୀ ଅନୁଯାୟୀ, ଚାକିରି ଯିବା ହେଉଛି ଏକ ପରିବର୍ତ୍ତନ। ଏହାକୁ ଗ୍ରହଣ କରି ଆପଣ ଶିଖିପାରିବେ ଏବଂ ଏକ ନୂତନ, ବଡ଼ ସୁଯୋଗ, ନୂଆ ଚାକିରି ବା ବ୍ୟବସାୟ ଖୋଜିବା ପାଇଁ ଆଗକୁ ବଢ଼ିପାରିବେ। ଶିକ୍ଷା, ଦୁଃଖ କିମ୍ବା ସୁଖ କୌଣସିଟି ସ୍ଥାୟୀ ନୁହେଁ। ପରିବର୍ତ୍ତନକୁ ସ୍ୱାଭାବିକ ଭାବରେ ଗ୍ରହଣ କଲେ ଜୀବନ ସହଜ ହୁଏ। 3। ବନ୍ଧୁ କିମ୍ବା ଶତ୍ରୁ, ବାଣୀ, କୋର୍ ଟିଚିଂ, ମଣିଷ ନିଜର ଉଦ୍ଧାର ପାଇଁ ନିଜେ ହିଁ ଦାୟୀ। ମଣିଷ ନିଜର ବନ୍ଧୁ ଏବଂ ନିଜର ଶତ୍ରୁ ମଧ୍ୟ ଅଟେ। ଉଦାହରଣ, ଏକ୍ଜାମ୍ପଲ୍, ମନେକରନ୍ତୁ ଆପଣଙ୍କୁ ସକାଳୁ ଉଠିବା, ଏର୍ଲି ରାଇଜିଂର ଅଭ୍ୟାସ କରିବାର ଅଛି। ବନ୍ଧୁ ଭାବରେ ନିଜେ, ଯଦି ଆପଣ ନିଜ ଇଚ୍ଛାଶକ୍ତିକୁ ବ୍ୟବହାର କରି ସକାଳୁ ଉଠନ୍ତି ଏବଂ କାମ କରନ୍ତି, ତେବେ ଆପଣ ନିଜର ବନ୍ଧୁ ସାଜିଲେ। ଶତ୍ରୁ ଭାବରେ ନିଜେ, ଯଦି ଆପଣ ଆଳସ୍ୟ ହେତୁ ଉଠିପାରନ୍ତି ନାହିଁ କିମ୍ବା କାମକୁ ଆସନ୍ତାକାଲି ପାଇଁ ଘୁଞ୍ଚାଇ ଦିଅନ୍ତି, ତେବେ ଆପଣ ନିଜର ଶତ୍ରୁ ସାଜିଲେ, ଯିଏକି ଆପଣଙ୍କ ସଫଳତାରେ ବାଧା ସୃଷ୍ଟି କରୁଛନ୍ତି। ଶିକ୍ଷା, ଆମର ମନୋଭାବ ଏବଂ କାର୍ଯ୍ୟ ହିଁ ନିର୍ଦ୍ଧାରଣ କରେ ଯେ ଆମେ ସଫଳତା ପଥରେ ଆମର ବନ୍ଧୁ ହେବା କିମ୍ବା ଶତ୍ରୁ। ଏହି ଉଦାହରଣଗୁଡ଼ିକ ଆପଣଙ୍କୁ ଶ୍ରୀକୃଷ୍ଣଙ୍କର ବାଣୀକୁ ବାସ୍ତବ ଜୀବନରେ କିପରି ବୁଝିହେବ ସେ ବିଷୟରେ ସାହାଯ୍ୟ କରିବ। ଆପଣ ଏହି ଉପଦେଶଗୁଡ଼ିକୁ କୌଣସି ନିର୍ଦ୍ଦିଷ୍ଟ ପରିସ୍ଥିତିରେ ପ୍ରୟୋଗ କରିବାକୁ ଚାହୁଁଛନ୍ତି କି?